ପୃଥିବୀରୁ ଯଦି ବାହାରକୁ ଯିବା ତେବେ ଅନେକ ଆଶ୍ଚର୍ଯ୍ୟ ଓ ରୋଚକ ତଥ୍ୟ ଦେଖିବାକୁ ପାଇବା। ଆମ ଅନ୍ତରିକ୍ଷରେ ଏମିତି ଅନେକ କଥା ଅଛି ଯାହା ହୁଏତ ଆପଣଙ୍କୁ ଜଣାନଥିବ। ତେବେ ଏହା ବିଷୟରେ ଯେତେ ଜାଣିବାକୁ ଚେଷ୍ଟା କରିବା ସେତେ ଆଶ୍ଚର୍ଯ୍ୟ ହେବ। ଆଜିର ଏହି ଭିଡ଼ିଓରେ ଆମେ ଅନ୍ତରିକ୍ଷର ଏମିତି ଭିତରି କଥା କହିବୁ ଯାହା ଆପଣଙ୍କୁ ବହୁତ କାମରେ ଆସିବ। ଅନ୍ତରିକ୍ଷ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଏହି ଓଡ଼ିଆ କ୍ଲାସ୍ର ଆଉ ଏକ ତଥ୍ୟଭରା ଅଧ୍ୟାୟକୁ। ସୋ ଲେଟ୍ସ ଷ୍ଟାର୍ଟ। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣ ଜାଣନ୍ତି ସ୍ପେସ୍ରେ ଗୁରୁତ୍ୱାକର୍ଷଣ ନଥିବା କାରଣରୁ ଅନ୍ତରିକ୍ଷରେ ଯାତ୍ରୀମାନେ ନିଜ ଭୋଜନରେ ଲୁଣ ବା ମରିଚର ବ୍ୟବହାର କରିନଥାନ୍ତି ଏବଂ ବିଭିନ୍ନ ଖାଦ୍ୟକୁ ଲିକ୍ୱିଡ୍ ମାଧ୍ୟମରେ ଗ୍ରହଣ କରନ୍ତି। ଫ୍ୟାକ୍ଟ ନମ୍ବର 2, ସ୍ପେସ୍ ସୁଟ୍ ତିଆରି ପାଇଁ ପ୍ରାୟ $12 ମିଲିୟନ ଖର୍ଚ୍ଚ ହୁଏ। ଯଦି ଆପଣଙ୍କୁ କାନ୍ଦ ଆସୁଛି ତାହା ପୁଣି ଅନ୍ତରିକ୍ଷରେ, ତ ଆପଣ କାନ୍ଦି ପାରିବେ ନାହିଁ କାରଣ ଏଠାରେ ଲୁହ ବାହାରକୁ ଆସେ। ଫ୍ୟାକ୍ଟ ନମ୍ବର 3, ଅନ୍ତରିକ୍ଷ ଯାତ୍ରୀଙ୍କ କହିବା ଅନୁଯାୟୀ ଅନ୍ତରିକ୍ଷରେ ୱେଲ୍ଡିଂ ଧୂଆଁ ବା ଗରମ ଧାତୁର ଗନ୍ଧ ବାହାରିଥାଏ ଓ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ନାସା ଅନ୍ତରିକ୍ଷ ଯାତ୍ରୀଙ୍କ ପାଇଁ 3D ପିଜା ବିକଶିତ କରୁଛି। ଫ୍ୟାକ୍ଟ ନମ୍ବର 4, 1962ରେ ଆମେରିକା ସ୍ପେସ୍ ଉପରେ ହାଇଡ୍ରୋଜେନ୍ ବମ୍ ବିସ୍ଫୋରଣ କରିଥିଲା ଯାହାକି ଜାପାନର ହିରୋସୀମା ଉପରେ ହୋଇଥିବା ବିସ୍ଫୋରଣରୁ 100 ଗୁଣ ଅଧିକ ଶକ୍ତିଶାଳୀ ଥିଲା। ଫ୍ୟାକ୍ଟ ନମ୍ବର 5, ସ୍ପେସ୍ରେ ପ୍ରଥମ ସେଲ୍ଫି 1966ରେ ୱଜ୍ ଆଲ୍ଡ୍ରିନ୍ଙ୍କ ଦ୍ୱାରା ଉଠାଯାଇଥିଲା। ଏବେ ଏହାର ମୂଲ୍ୟ $6 ଲକ୍ଷ ଅଟେ। ପୃଥିବୀ ଆକାଶରୁ ନୀଳ ଦେଖାଯାଉଥିବା ବେଳେ ଅନ୍ତରିକ୍ଷ ଯାତ୍ରୀଙ୍କୁ ଏହା କଳା ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 6, ସ୍ପେସ୍ ଯାନରେ ଶୋଇବା ବହୁତ ସଂଘର୍ଷମୟ ଅଟେ। ଯାତ୍ରୀମାନଙ୍କୁ ଶୋଇବା ପାଇଁ ବହୁତ କସରତ କରିବାକୁ ପଡ଼େ। ସେମାନେ ଶୋଇବା ପୂର୍ବରୁ ଆଖିରେ ପଟି ବାନ୍ଧି ଏକ ସୁରକ୍ଷିତ ବକ୍ସରେ ଶୋଇଥାନ୍ତି। ଏହାଦ୍ୱାରା କେଉଁଆଡ଼େ ଧକ୍କା ବାଜିବାର ସମ୍ଭାବନା ନଥାଏ। ଫ୍ୟାକ୍ଟ ନମ୍ବର 7, ସ୍ପେସ୍ରୁ ସୂର୍ଯ୍ୟକୁ ଦେଖିଲେ କଳା ଦେଖାଯାଏ ଏବଂ ଦ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଅନ୍ତରିକ୍ଷରୁ ଦେଖିଲେ ସ୍ପଷ୍ଟ ଦେଖାଯାଏ ନାହିଁ କାରଣ ଚୀନରେ ବାୟୁ ପ୍ରଦୂଷଣ ଯୋଗୁଁ ଏପରି ହୋଇଥାଏ। ଫ୍ୟାକ୍ଟ ନମ୍ବର 8, ଆପଣ ସ୍ପେସ୍ ସୁଟ୍ ପିନ୍ଧି ସିଟି ମାରିପାରିବେ ନାହିଁ କାରଣ ସ୍ପେସ୍ରେ ପବନର ପ୍ରେସର କମ୍ ହୋଇଥାଏ। ଯଦି ମନୁଷ୍ୟକୁ କୌଣସି ବିନା ସୁରକ୍ଷାରେ ସ୍ପେସ୍ରେ ଛାଡ଼ି ଦିଆଯାଏ ତ ସିଏ କେବଳ 2 ମିନିଟ୍ ପର୍ଯ୍ୟନ୍ତ ହିଁ ବଞ୍ଚିପାରେ। ଏହା ଥିଲା ସ୍ପେସ୍ ସମ୍ବନ୍ଧୀୟ କିଛି ଆମାଜିଂ ତଥ୍ୟ। ଯଦି ଏହା ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।